ନମସ୍କାର, ସଙ୍ଗୀତାସ୍ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ପୋଟଳ ତରକାରୀ। ଚାଲନ୍ତୁ ଦେଖିନେବା ଏହି ରେସିପିଟି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଠି ଆମେ ନେଇଛେ କଟା ପିଆଜ, କଟା ଆଳୁ, କଟା ଟମାଟୋ, କଟା ପୋଟଳ, କିଛି ହଳଦୀ ଗୁଣ୍ଡ, ରେଡ଼୍ ଚିଲି ସସ୍, ଗରମ ମସଲା, କଟା ରସୁଣ, ଜିରା, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପାଉଡ଼ର ଓ ଛାଣିବା ପାଇଁ କିଛି ତେଲ। ପ୍ରଥମେ ଆମେ ଏହିଭଳି ଭାବରେ ଗୋଟିଏ ପାତ୍ର ନେବା। ସେଥିରେ ନେଇଥିବା କଟା ଆଳୁ ଓ ପୋଟଳକୁ ରଖିନେବା। ତାପରେ ଆମେ ଏହି ପରିବା ଗୁଡ଼ିକ ଉପରେ କିଛି ଲୁଣ ଓ ହଳଦୀ ଦେଇ ଭଲ ଭାବରେ ମିଶାଇ ନେବା ଓ ଏହାକୁ ଆମେ 15ରୁ 20 ମିନିଟ୍ ଯାଏଁ ଏହିଭଳି ଭାବରେ ଛାଡ଼ିଦେବା। କିଛି ସମୟ ଆମେ ଛାଡ଼ିଦେବା ପରେ ଆମେ ଯେଉଁ ଦେଇଥିବା ଲୁଣ ଓ ହଳଦୀ ଆମର ପରିବା ଭିତରେ ଭଲ ଭାବରେ ଭିଜିଯିବ। ଏଠି ଆମେ ଏକ ପାତ୍ରରେ ତେଲ ନେଇଛନ୍ତି। ଏହାକୁ ଆମେ ଗରମ କରିନେବା। ଏଠି ଆମର ତେଲଟି ଗରମ ହେଇଯାଇଛି। ଆମେ ଭିଜେଇ କରି ରଖିଥିବା ଆଳୁ ଓ ପୋଟଳକୁ ଗରମ ତେଲରେ ଫ୍ରାଏ କରିନେବା। ଫ୍ଲେମ୍ ଅଧିକ କରିନେବା। ପୋଟଳ ଗୁଡ଼ିକ ଭଲ ଭାବରେ ଛାଣି ହେଇଯାଇଛି। ଆମେ ଅନ୍ୟ ଏକ ପାତ୍ରରେ ଏହାକୁ ବାହାର କରିନେବା। ଏଇଭଳି ଭାବରେ ଆମେ ରଖିଥିବା ଆଳୁ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଛାଣିଦେବା। ଏଠି ଆମର ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବରେ ଛାଣି ହୋଇଯାଇଛି। ଏହାକୁ ମଧ୍ୟ ଅନ୍ୟ ଏକ ପ୍ଲେଟ୍ରେ ବାହାର କରି ରଖିନେବା। ଦେଖନ୍ତୁ, ଗୋଟିଏ ପ୍ୟାନ୍ ନେଇଛି। ପ୍ୟାନ୍ଟିରେ ଆମେ କିଛି ତେଲ ନେବା। ଆମେ ପୂର୍ବରୁ ପରିବା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରି ନେଇଛେ, ସେଥିପାଇଁ ଆମେ ଏଇଠି ମସଲାକୁ ଭଲ ଭାବରେ ଫ୍ରାଏ କରିବା ପାଇଁ କିଛି ତେଲ ନେବା। ତେଲଟି ଏବେ ଗରମ ହୋଇସାରିଛି। ଆମେ ନେଇଥିବା ଜିରା ଏବେ ତେଲ ସହିତ ମିଶାଇ ନେବା ଓ ଏହାକୁ କିଛି ସମୟ ଫୁଟିବା ପାଇଁ ଭାଜି ନେବା। ଦେଖନ୍ତୁ, ଏଠି ଆମର ଜିରା ଗୁଡ଼ିକ ଭଲ ଭାବରେ ଫୁଟି ଯାଇଛି। ତାପରେ ଆମେ ନେଇଥିବା କଟା ରସୁଣ ଏଥିରେ ମିଶାଇ ଦେବା। ଏହାକୁ ଆମେ ଭଲ ଭାବରେ ଭାଜିବା, ଯେଉଁ ପର୍ଯ୍ୟନ୍ତ ରସୁଣର କଞ୍ଚା ବାସ୍ନା ଚାଲିଯିବ। ତାପରେ ଆମେ ନେଇଥିବା କଟା ପିଆଜକୁ ମଧ୍ୟ ରସୁଣ ସହିତ ମିଶାଇ ନେବା ଓ ଏହାକୁ ଭଲ ଭାବରେ ଭାଜିବାକୁ ଛାଡ଼ିଦେବା। ରସୁଣ ସହିତ ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ନେଇଥିବା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଭଲ ଭାବରେ ମିଶାଇ ନେବା। ତାପରେ ଗରମ ମସଲାକୁ ମଧ୍ୟ ମିଶାଇ ନେବା ଓ କାଟି ରଖିଥିବା ଟମାଟୋ ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଆପଣ ଦେଖିପାରୁଥିବେ, ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଏବଂ ଏହାର ଭଲ ବାସ୍ନା ମଧ୍ୟ ଆସିଯାଇଛି। ତାପରେ ଆମେ ନେଇଥିବା ରେଡ଼୍ ଚିଲି ମସଲା ସହିତ ମିଶାଇ ନେବା, ଯାହାଫଳରେ ଆମର ମସଲାର କଲରଟି ଆହୁରି ଭଲ ଦେଖାଯିବ। ତାପରେ ଆମେ ନେଇଥିବା ପୋଟଳ ଓ ଆଳୁକୁ ମଧ୍ୟ ମସଲା ସହିତ ମିଶାଇ ନେବା। ପରିବାକୁ ମସଲା ସହିତ ଭଲ ଭାବରେ ମିଶାଇବା ପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ପୂର୍ବରୁ ଆମେ କିଛି ଲୁଣ ଦେଇଥିଲେ, ଏବେ ଆମେ ପାଣି ଦେଇଥିବା ଅନୁସାରେ କିଛି ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇବା ପରେ ଏହାକୁ 2ରୁ 3 ମିନିଟ୍ ଯାଇ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ରେସିପିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଓ ଅନ୍ୟ ଏକ ବାଉଲରେ ଏହାକୁ ବାହାର କରିନେବା। ମୁଁ ଏଠି କିଛି କଟା ଧନିଆ ପତ୍ର ସହିତ ସଜେଇ ନେଇଛି। ଏହି ରେସିପିଟିର ସାମଗ୍ରୀ ଓ ତା'ର ପରିମାଣ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲେଖିଦେଇଛି, ଆପଣମାନେ ନୋଟ୍ କରିପାରନ୍ତି। ଆପଣଙ୍କୁ ଯଦି ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।